ହାଇ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ମୋ ନଣନ୍ଦ ସକାଳୁ ବାହାରିଗଲୁ ଆମେ ଡଙ୍ଗା ଭସେଇବା ପାଇଁ। ତ ଆସି ପହଞ୍ଚିକି ଦେଖିଲା ବେଳେ ବହୁତ ହି ଭିଡ଼ ଥିଲା। चलो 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 लीजिए, चलो चलो। ଟିକେ ଟିକେ ଟିକେ। ତ ଏଇଠି ମୁଁ ବାହାରିଗଲି ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ, ଏବେ ଡଙ୍ଗା ଭସେଇବା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର ହଁ, କହିକି ସେ ମୁଁ ତ ଡଙ୍ଗାଟା ଡାକିଲି, ସୁନ୍ଦର ଶୁଣିଲୁନି, ଭାବେ ବସିଥିଲୁ। ଭସେଇଦେଲି। ହଁ, ରିଜର୍ଭରେ ଅଛି। ତ ଏବେ ଡଙ୍ଗା ଭସେଇକି ଆମେ ଟିକେ ଭଗବାନଙ୍କ ହଉ, ଦର୍ଶନ ରଖେ ଭାଇ। କରିସାରି ହଁ। ଏଇଠି କୋଉଠିକି? ଯେଉଁ ଶିବ ଠାକୁର ଅଛନ୍ତି, ହଁ। ତାଙ୍କର ଦର୍ଶନ ସାରି ଆମେ ଘରକୁ ଏଇଠି ପଳେଇ ଆମ ଆସିଲୁ। ପାଣିରେ ଘରକୁ ଆସିବା ବସିଛନ୍ତି। ପରେ ଆମେ ପଳେଇଥିଲୁ ସିଦ୍ଧମଠ। ମାମା, ହଁ, ଦେଖ। ହାଇ ମାମା, ପାଣି ପିଇନି। ନାନୀ। ଘରର ସବୁ ଲୋକ ଆସିଛନ୍ତି, କେତେ ଖୁସି ଲାଗେ ନା ସମସ୍ତଙ୍କୁ ଏକା ସହିତ ଦେଖିବା ପାଇଁ? ବହୁତ ହିଁ ଖୁସି ଲାଗେ। ଯେତେବେଳେ ସେମାନେ ସବୁ ଆସିଥିଲେ, ଆମ ଘର ଲୋକ ପଳେଇ ଆସିଥିଲେ ଗାଡ଼ି ନେଇକି, ତ ଆମେ ଏପଟୁ ବାହାରି ଯାଇଥିଲୁ ଆମ ନଣନ୍ଦ ଭାଉଜ। ତ ସମସ୍ତେ ଏକା ସହିତ ମିଶିଲା ପରେ ବହୁତ ହିଁ ଖୁସି ଲାଗିଲା। ତ ତାପରେ ଆମେ ବାହାରି ଯାଇଥିଲୁ ସିଦ୍ଧମଠର ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ମୋ ଫୋନ୍କୁ ଆମ ବଚ୍ଚା ପାର୍ଟିକୁ ଦେଇଥିଲି। ତ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଏନ୍ଜୟ କରି କରି ଯାଉଛନ୍ତି। କେତେ ଖୁସି ଲାଗେ ନା ଏମିତି ମିଶିକି ଗଲେ? ତ ସାଙ୍ଗମାନେ, ମନ୍ଦିର ପାଖରୁ ବି ଚାଲିକି ଆସିହେବ, କିନ୍ତୁ ଟିକେ ଦୂର ହେବ। ସେଥିପାଇଁ ଆମେ ଗାଡ଼ି ନେଇ ଉପରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ଏଇଠି ତାଙ୍କୁ ୱେଟ୍ କରୁଛୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ପଳେଇ ଆସିଲୁ ଧବଳେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଆମର ଅଛି ସିଦ୍ଧମଠ। ତ ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଦୃଶ୍ୟ ବହୁତ ମନୋରମ ଥିଲା। ବହୁତ ସୁନ୍ଦର ହିଁ ସେଦିନ ସାଜସଜ୍ଜା ହେଇଥିଲା ଆଉ ଭଗବାନ ମଧ୍ୟ ଏତେ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମୁଁ ସେଟା ଆପଣମାନଙ୍କୁ ଭିଡ଼ିଓ ଥ୍ରୋରୁ ବର୍ଣ୍ଣନା କରିପାରୁନି, କିନ୍ତୁ ବହୁତ ସୁନ୍ଦର ହିଁ ଦେଖାଯାଉଥିଲେ। ତ ଆମ ଘର ଲୋକ ଆସିକି ଏବେ ପହଞ୍ଚିଗଲେ। ତ ଆମ ଛୋଟ ଛୁଆ ସେ ଘଣ୍ଟିଟା ବଜେଇ ତାକୁ ହାତ ପାଉନଥିଲା, ସେଥିପାଇଁ ମୁଁ ତାକୁ ଟେକିକି ନେଇ ହାତ, ମାନେ ସରି, ଘଣ୍ଟି ବଜେଇ ଦେଉଥିଲି। ଏଇଠି ତାରିଣୀ ମାଙ୍କ ମନ୍ଦିର ବି ଅଛି। ବହୁତ ସୁନ୍ଦର, ବହୁତ ହି ମନ୍ଦିର। ଆପଣ ମନ୍ଦିରକୁ ଆସିବେ, ଏତେ ଶାନ୍ତି ଲାଗିବ ନା, ଆପଣଙ୍କର ମାଇଣ୍ଡରେ ଯାହା ବି ଚାଲିଥାଉ, ଯାହା ବି ଚିନ୍ତା ଥାଉ କି, ସବୁ କିଛି ଠିକ୍ ହେଇକି ଆପଣ ଯିବେ ଏଇ ମନ୍ଦିରକୁ ଆସିଲେ। ବହୁତ ହି ସୁନ୍ଦର ଲାଗେ। ଆଉ ଗୋଟେ ମୁଁ ହିଁ ନିଜେ ଜାଣିପାରିଲିନି, ଏତେ ସୁନ୍ଦର ଦୃଶ୍ୟ ଗୋଟେ। ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ। ଯେଉଁ ଆମେ ଏ ପାଣିରେ ଗୋଡ଼ ଧୋଇ ହେଉଛୁ ନା ସାଙ୍ଗମାନେ, ଏ ପାଣି କେଉଁ ଆଡ଼ୁ, କେଉଁ ସାଇଡ଼ରୁ ଆସୁଛି ବି ଆମେ ନିଜେ ହିଁ ଜାଣିନୁ। କିନ୍ତୁ ପାଣିଟା ବହୁତ ହିଁ ଥଣ୍ଡା ଥିଲା। ପ୍ରାୟ ଉପରୁ ହିଁ ଆସୁଛି, ପାହାଡ଼ ଉପର ଆଡ଼ୁ। କିନ୍ତୁ ବହୁତ ହିଁ ଥଣ୍ଡା ଥିଲା, ଆଉ ସେ ଜାଗାଟା ହିଁ ବହୁତ ଭଲ ଲାଗୁଥିଲା। ଆଉ ଏଠି ମାଙ୍କଡ଼ ପ୍ରବଳ, ଆପଣ ଯେ କେତେ ବହୁତ ମାତ୍ରାରେ ହିଁ ମାଙ୍କଡ଼ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଯେବେ ଯଦି କେଉଁଝର ଆସିବେ, ଆପଣମାନେ ଏଇ ମନ୍ଦିରକୁ ଆସିବା ପାଇଁ କେବେ ବି ଭୁଲିବେନି, ବହୁତ ହିଁ ସୁନ୍ଦର। ଦେଖନ୍ତୁ ଏ ଦୁଇଟା କେମିତି ହେଉଛନ୍ତି। ତ ଆମର ଏବେ ପୂଜା କରାହେଉଛି, ଆମେ ବସି ପଡ଼ିଲୁ ପୂଜା କରିବା ପାଇଁ। ତ ନନା ମଧ୍ୟ ବହୁତ ହିଁ ସୁନ୍ଦର କଥାବାର୍ତ୍ତା ତାଙ୍କର ଥିଲା, ବହୁତ ହିଁ ଭଲ ଭାବେ ପୂଜା ବି କଲେ। ମୁଁ ସବୁ ବର୍ଷ ସାଙ୍ଗମାନେ, ସବୁ ବର୍ଷ ଏମିତି କୌଣସି ବର୍ଷ ନୁହେଁ କି ରାସ ପୂର୍ଣ୍ଣିମାରେ ମୁଁ ଯେମିତି ଏ ମନ୍ଦିରକୁ ନ ଆସେ, ସବୁ ବର୍ଷ ହିଁ ଆସେ ମୁଁ ଏ ମନ୍ଦିରକୁ, ମୋତେ ବହୁତ ହିଁ ଭଲ ଲାଗେ। ତ ଆମର ଏବେ ଦର୍ଶନ ସରିଯାଇଛି, ତ ଆମେ ଟିକେ ପରିକ୍ରମା କରୁଛୁ ଠାକୁରଙ୍କ ଚାରିପାଖରେ। ଆମେ ଏବେ ଫେରିକି ପଳେଇ ଆସିଲୁ, କାହିଁକି ଆମକୁ ଆହୁରି ବହୁତ ଜାଗା ବୁଲିବାର ଥିଲା। ତ ଏବେ ଆମେ ପଳେଇ ଆସିଛୁ ସିଦ୍ଧମଠର ଶନି ମନ୍ଦିର। ଶନି ମନ୍ଦିର ସେଦିନ ବନ୍ଦ ଥିଲା, ଆମେ ବାହାରୁ ହିଁ ଦର୍ଶନ କରିକି ଝରକା ଖୋଲା ହେଇଥିଲା, ଝରକା ସାଇଡ଼ରୁ ହିଁ ଭଗବାନଙ୍କୁ ଦେଖିକି ଆମେ ପଳେଇ ଆସିଲୁ। ତ ଆମ ସହିତ ମୋ ଜେଜେମା ଆଉ ମୋ ମାମା ଏମାନେ ସବୁ ଯାଇଥିଲେ। ତ ଆମେ ଏବେ ଦର୍ଶନ ସାରି ସମସ୍ତେ ଏକା ସାଙ୍ଗରେ ଆମର ଫ୍ୟାମିଲି ମେମ୍ବର ହେଇଛୁ। ଦେଖନ୍ତୁ ଆପଣମାନେ ସମସ୍ତେ କେତେ ଖୁସିରେ ଅଛନ୍ତି ନା, ଏମିତି ସମସ୍ତଙ୍କ ମୁହଁରେ ଖୁସି ଦେଖିଲେ ନା ବହୁତ ହିଁ ଭଲ ଲାଗେ। ଏଇ ତ ଦି ମୁଁ ଜଣ ଏଠି ଆମର ମଜା ରଙ୍ଗେଇ କରୁଥିଲି ଲୁଣ୍ଡା ଯିବେ, ମୋ ମାମା ମୋ ଦେଖି ଦିଅନ୍ତୁ ଦି ଜେଜେମାଙ୍କୁ, ଜଣଙ୍କୁ। ଚାଲ ତମେ ଲୁନାରେ ରଙ୍ଗେଇ ଲୁଣ୍ଡା ଯିବ। ତ ଚାଲନ୍ତୁ ଏବେ ଆମେ ଟିକେ ସେ ଭିତରେ ଅଛି ସାଇବାବାଙ୍କ ମନ୍ଦିର, ସେଇଠିକି ଯିବା। ଦେଖନ୍ତୁ ଆଉ ଜଣେ ଆମ ହିରୋଇନ୍ କେମିତି ଷ୍ଟାଇଲ୍ ମାରୁଛି, ଦେଖୁନାହାନ୍ତି। ବାଜେ ଷ୍ଟାଇଲ୍। ମୋ ଜେଜେମା ଯିଏକି ତାଙ୍କୁ ଆମେ ଯେବେ ବି ଯୁଆଡ଼େ ବି ଡାକୁ ସେ ମନା କରିବେ ସବୁବେଳେ, ନା ମୁଁ ଯାଇପାରିବିନି, ଚାଲିପାରିବିନି। କିନ୍ତୁ ସେଦିନ ଯାହା ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜାଗା ଆମେ ବୁଲୁଛୁ, ସେ ନ ଥକିକି ସବୁ ଜାଗାରେ ଚାଲିଛନ୍ତି। କ'ଣ ପାଇଁ ବି ଚାଲିବେନି, ଭଗବାନଙ୍କ ଆଶୀର୍ବାଦ ନା। ଯେହେତୁ ସେ ଭଗବାନଙ୍କ ସ୍ଥାନକୁ ଆସୁଛନ୍ତି, ଭଗବାନଙ୍କ ସ୍ଥାନକୁ ଆସିକି ଭଗବାନ କ'ଣ ଏତେ ନିର୍ଦ୍ଦୟ ହେବେ କି? ଆମେ ସେଠି ଦେଖୁଛୁ କି ବହୁତ ସାରା ମାଙ୍କଡ଼ ଥିଲେ ନା, ଆମେ ସମସ୍ତେ ମାଙ୍କଡ଼କୁ ଦେଖି ଦେଖି ଆସୁଛନ୍ତି। ସବୁ ମାଙ୍କଡ଼ ପ୍ରାୟ ଗଛ ଗୁଡ଼ାରେ ହିଁ ଥାନ୍ତି, ନହେଲେ ଚାଲି ବୁଲି କରିଥାନ୍ତି। ବହୁତ ହିଁ ମାଙ୍କଡ଼ ଅଛନ୍ତି। ଇଏ ମୋ ଭାଉଜ। ତ ଏଠି ଟିକେ ଆମର ଫଟୋ ଉଠା ଉଠି ଚାଲୁଛି, ସମସ୍ତେ ଦେଖନ୍ତୁ ଫଟୋ ଉଠେଇବାରେ ବିଜି। ଦେଖୁନାହାନ୍ତି ଆମେ କେମିତି ହଉଛୁ, ଦେଖନ୍ତୁ ଆପଣ। ତ ମୋ ମା, ମୁଁ ମୋ ମାଆକୁ ବହୁତ ହିଁ ଭଲ ପାଏ, ବହୁତ ହିଁ। ମୋ ମା ଦୁନିଆର ବେଷ୍ଟ ମା। ଏ ମୋ ଆଉ ଗୋଟେ କ୍ୟୁଟ୍ ସିଷ୍ଟର। ଆମର ସବୁ ଭାଉଜମାନଙ୍କ ସହିତ ଆମ ଘର ଲୋକମାନଙ୍କ ସହିତ ସମସ୍ତଙ୍କୁ ଆପଣଙ୍କୁ ଚିହ୍ନା କରିଦେଉଛି, ଦେଖନ୍ତୁ। ମୁଁ ତ ସେଦିନ ବହୁତ ହିଁ ଖୁସି ଥିଲି, ବହୁତ। ଆପଣ ତ କେବେ ଦେଖିନଥିବେ ସାନଘାଗରା, ଏଇ ଦେଖନ୍ତୁ। ତ ଆମେ ପଳେଇଥିଲୁ ସାନଘାଗରା ବୁଲିବା ପାଇଁ। ମନ୍ଦିରର ଦର୍ଶନ ସାରିକି କୁଆଡ଼େ ଯିବୁ ଭାବିକି, ପାଖରେ ତ, ସେଇଠୁ ପାଖରେ ହେବ ସାନଘାଗରା, ତ ଆମେ ସେଥିପାଇଁ ପଳେଇଥିଲୁ ସାନଘାଗରା। ତ ଏଠି ସମସ୍ତେ କହିଲେ କି ଚାଲ ବୋଟିଂ କରିବା। ସେଥିପାଇଁ ଆମେ କିଛି ମୋର ଗୋଟେ ଭଉଣୀ ଯାଇଥିଲା ଟିକେଟ୍ ଆଣିବା ପାଇଁ, ତ ଆମେ ଏଇଠି ୱେଟ୍ କରିଥିଲୁ। ଆମ ଭିଡ଼ିଓ କିଏ କରିଦେବ? ତ ଚାଲନ୍ତୁ ସାଙ୍ଗମାନେ, ଆମେ ସମସ୍ତଙ୍କ ସହିତ ବୋଟିଂର ମଜା ନେବା। ତ ତାପରେ ଆମେ କେତେ ଏନ୍ଜୟ କଲୁ, ତାର ଫିଡ଼ବ୍ୟାକ୍ ମୁଁ ନେବି। ହଁ, କେମିତି ଲାଗିଲା? ବହୁତ ଭଲ ଲାଗିଲା। କେମିତି ଲାଗିଲା ତମକୁ? ତମକୁ କେମିତି ଲାଗିଲା ବସିକି? ଭଲ ଲାଗିଲା। କେମିତି ଲାଗିଲା? ଭଲ ଲାଗିଲା। ତମକୁ କେମିତି ଲାଗିଲା? ଆଉ ଆମର କୁଆଡେ ଗଲେ? ଏଇ, ଆଉ କାହାକୁ ପଚାରିନି। ଏଇଠି ଛିଡା ହେ। କେମିତି ଲାଗିଲା? କେମିତି ଲାଗିଲା? I ସାମ୍ନା ଏଇପଟେ ଭଲ। କେମିତି ଲାଗିଲା? ତ ଆସିଗଲେ ଆମେ ସବୁଠୁ ମେନ୍ ପଏଣ୍ଟକୁ। ୱାଓ, କେତେ ସୁନ୍ଦର ନଜାରା ହେଇଛି ନା? ବହୁତ ହିଁ ବ୍ୟୁଟିଫୁଲ୍ ହେଇଛି। ତ ବହୁତ ହିଁ ଗହଳି ହେଇଥିଲେ ସେଦିନ, ବହୁତ ହିଁ ସାରା। ତ ଏବେ ଆମେ ବୁଲାବୁଲି କରିକି ବହୁତ ଟାୟାର୍ଡ଼ ହେଇଯାଇଛୁ ସାଙ୍ଗମାନେ। ତ ଆମେ ଭାବୁଥିଲୁ କେମିତି ଘରକୁ ଯିବା। ତ ଏବେ ଆମେ ଯାଉଛୁ ଆମ ଘରକୁ ରିଟର୍ନ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.